ହାଏ ସାଙ୍ଗମାନେ, ତ ଚାଲନ୍ତୁ ଆଜି ବନେଇବା ବେଲପଣା। ତ ଦେଖନ୍ତୁ, ମୋତେ ଆଜି ଗୋଟେ ବଡ଼ ବେଲଟେ ମିଳିଛି। ତ ଚାଲନ୍ତୁ, ତାକୁ ଭଲ ଭାବରେ ଚାଲନ୍ତୁ ଆଗ ଚାମଚରେ ଖୋଳି ନେବା। ସବୁ ଖୋଳିକି ଦେଖନ୍ତୁ, ମୁଁ କାଢ଼ି ଦେଇଛି। ତ ଏବେ ଭଲ ଭାବରେ କାଢ଼ି ନେବା ତାଠୁ। ତାପରେ ଆମେ ପାଣି ଦେଇଦେବା। ପାଣି ଦେଇକି ତାପରେ ଭଲ ଭାବରେ ତାକୁ ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ତା ମଞ୍ଜି ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି ସବୁ ମଞ୍ଜି। ତ ଏବେ ମୁଁ ନଡ଼ିଆ କୋରା ନେଇଛି, ଡାଳିମ୍ବ ନେଇଛି, କଦଳୀ ନେଇଛି, ଅଙ୍ଗୁର ନେଇଛି ଆଉ ଦହି। ଦେଖନ୍ତୁ, ଆଉ ଚିନି ପକାଇଦେଲି ଏବେ ମୁଁ। ତାପରେ ଟିକେ ମିକ୍ସ କରିଦେବା। ତ ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଏବେ ଦହି କାଲିଠୁ ବସେଇଥିଲି, କେତେ ବହଳିଆ ବହଳିଆ ଦହି। ଆପଣ ଚାହିଁଲେ ବି ଦହି ପକାଇ ପାରନ୍ତି, ଚାହିଁଲେ ବି ନ ପକାଇ ପାରନ୍ତି। ତ ତାପରେ ସବୁ ଫଳକୁ ମୁଁ ପକାଇ ଦେଇଛି, ଦେଖନ୍ତୁ। ତ ତାପରେ ଡାଳିମ୍ବ ପକାଇଦେଲି। ତାପରେ ନଡ଼ିଆ କୋରା ଲାଷ୍ଟରେ ପକାଇଦେବା। ତାପରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଇଏ ବହୁତ ବହଳିଆ ହେଇଯାଇଛି, ତ ମୁଁ ଆଉ ଟିକେ ପାଣି ମିଶାଇଦେଲି। ଦେଖନ୍ତୁ, ଏବେ ଆମ ବେଲପଣା ରେଡ଼ି। ତ ତାପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ତ ପକାଇଦେଲି। ଏବେ ଗ୍ଲାସ୍କୁ କାଢ଼ି ଦେଇକି ମୋ ହଜବେଣ୍ଡକୁ ଦେଇଦେଲି। ବାଏ।